ଭୁଲରେ ବି କୌଣସି ଭିକାରୀକୁ ଭିକ୍ଷା ଦିଅନ୍ତୁ ନାହିଁ। ଯଦି ଆପଣ ଭିକାରୀକୁ ଭିକ୍ଷା ଦିଅନ୍ତି, ତେବେ ଆପଣ ନିଜେ ଭିକାରୀ ହୋଇଯିବେ। ଏହା ପଛରେ ଏକ ଅଜବ ଧାରଣା ରହିଛି। ଲୋକଙ୍କୁ ଲାଗେ କି ସେମାନେ କିଛି ଟଙ୍କା ଦେଇ ଦାନ କଲେ କିମ୍ବା କୌଣସି ଭିକାରୀକୁ ସାହାଯ୍ୟ କଲେ। କିନ୍ତୁ ଟଙ୍କାର ପ୍ରକୃତ ଅର୍ଥ ବୁଝନ୍ତୁ। ଟଙ୍କା ହେଉଛି ଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କୁ ଆପଣ ସେତେବେଳେ ବ୍ୟବହାର କରନ୍ତି, ଯେତେବେଳେ ଆପଣଙ୍କ ପାଖରେ ସ୍ଥାୟୀ ଲକ୍ଷ୍ମୀ ଥାଏ, ଅର୍ଥାତ୍ କିଛି ଜିନିଷ କିଣିବା ପାଇଁ ବା ପାଇବା ପାଇଁ। ଯେମିତି ହିଁ ଆପଣ ଭିକାରୀକୁ ଟଙ୍କା ଦିଅନ୍ତି, ତା ବଦଳରେ ଆପଣଙ୍କୁ କିଛି ମିଳିବା ଦରକାର। ଆପଣଙ୍କୁ କ'ଣ ମିଳିବ? ଆପଣଙ୍କୁ ତାଙ୍କର କର୍ମ ମିଳିବ। ସେହି କର୍ମ, ଯେଉଁ କର୍ମ ଯୋଗୁଁ ବା ଶନିଙ୍କ କୁଦୃଷ୍ଟି ଯୋଗୁଁ ତାଙ୍କର ସ୍ଥିତି ଭିକାରୀ ଭଳି ହୋଇଛି, ସେହି ସମସ୍ତ ଖରାପ କର୍ମ ଆପଣଙ୍କ ଭାଗକୁ ଆସିଯାଏ। ଆଜି ଆପଣଙ୍କୁ ଏହା ଜଣାପଡ଼ିବ ନାହିଁ, କିନ୍ତୁ ସମୟ ଅନୁସାରେ ଯେତେବେଳେ ଆପଣ ଭିକ୍ଷା ଦେବା ଜାରି ରଖନ୍ତି, ସେହି ଖରାପ କର୍ମ ଗୁଡ଼ିକ ଆପଣଙ୍କ ଜୀବନରେ ଯୋଡ଼ି ହୋଇଯାଏ ଏବଂ ଆପଣ ଧୀରେ ଧୀରେ ଭିକାରୀ ହେବାକୁ ଲାଗନ୍ତି। ଭିକାରୀମାନଙ୍କୁ ଟଙ୍କା ଦେବା ପରିବର୍ତ୍ତେ ସେମାନଙ୍କୁ କିଛି ଖାଇବାକୁ ଦେଇଦେବା ଉଚିତ। କେବେ ବି ଟଙ୍କା ଦିଅନ୍ତୁ ନାହିଁ। ଯଦି ଟଙ୍କା ଦେଲେ, ତେବେ ଆପଣ ନିଜେ ଭିକାରୀ ପାଲଟିଯିବେ। ଏଇଠି ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।